ହ୍ୟାଲୋ ଏଭ୍ରିୱାନ୍, ମୁଁ ମୋ ଚ୍ୟାନେଲ୍ ପ୍ରଶାନ୍ତ ପ୍ରୀତି ରିଦ୍ଧି ଏକ୍ସପ୍ରେସକୁ ସ୍ୱାଗତ କରୁଛି। ମୁଁ ଆଜି ଆପଣମାନଙ୍କ ସହିତ ବହୁତ ହେଲ୍ଦି କୋଳଥ ଡାଲିର ରେସିପି ସେୟାର କରିବି। ଏଇଟା କେବଳ ହେଲ୍ଦି ନୁହେଁ, ଖାଇବାକୁ ମଧ୍ୟ ଟେଷ୍ଟି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଯଦି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସେ, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ ନିଶ୍ଚିନ୍ତ କରିଦେବେ। କୋଳଥ ଡାଲି ବନାଇବା ପାଇଁ ମୁଁ କିଛି ଭଜା କୋଳଥ ଡାଲିକୁ ଚୋପା ଛଡ଼ାଇ ନେଇଯାଇଛି। ତାକୁ ବର୍ତ୍ତମାନ ମୁଁ ଗଡ଼େଇ ନେବି। 2ରୁ 3 ଥର ଭଲ ଭାବେ ପରିଷ୍କାର କରି ତାକୁ ଧୋଇ ନେବି। ଧୋଇ ସାରିଲା ପରେ ଗୋଟେ ପ୍ରେସରରେ ମୁଁ ତାକୁ ଦେଇଦେବି। ସେଥିରେ ହଳଦୀ, ସ୍ୱାଦ ଅନୁସାରେ ଲୁଣ ପକାଇ ମୁଁ ଲୋ ଫ୍ଲେମ୍ରେ 8ରୁ 10ଟି ହୁଇସିଲ୍ ଆସିବା ପର୍ଯ୍ୟନ୍ତ ତାକୁ ସିଝିବା ପାଇଁ ଛାଡ଼ିଦେବି। ଏଠି ମୁଁ ନେଇଯାଇଛି କିଛି ଗୁଡ଼, କିଛି ତେନ୍ତୁଲି। ଆପଣ ତେନ୍ତୁଲି ଜାଗାରେ ମଧ୍ୟ ଆମ୍ବୁଲ ନେଇପାରିବେ। ବର୍ତ୍ତମାନ ମୁଁ ତେନ୍ତୁଲିକି କିଛି ପାଣି ଦେଇ କିଛି ସମୟ ବତୁରିବା ପାଇଁ ତାକୁ ଛାଡ଼ିଦେବି। ବର୍ତ୍ତମାନ ମୁଁ ପ୍ରେସରକୁ ଖୋଲିଦେବି। ଦେଖିପାରୁଥିବେ, ବହୁତ ଭଲ ଭାବରେ ଡାଲି ସିଝି ଯାଇଛି। ମୁଁ ତାକୁ ଡଙ୍କି ସାହାଯ୍ୟରେ ଆଉ ଟିକେ ଘୋଟି ନେବି। ମୋତେ ଏବେ ଡାଲି ଟିକେ ବହଳିଆ ଲାଗୁଛି। ମୁଁ ସେଥିରେ ଅଳ୍ପ କିଛି ଗରମ ପାଣି ଦେଇଦେବି। ଏଠି ମୁଁ ତେନ୍ତୁଳି ଆଉ ଗୁଡ଼କୁ ଚକୁଡ଼ି ରଖିଛି, ତାକୁ ମଧ୍ୟ ସେଥିରେ ଦେଇଦେବି। ଏଠି ମୁଁ 8ରୁ 10 କୋଲା ରସୁଣ ନେଇଯାଇଛି। ରସୁଣକୁ ଭଲ ଭାବେ ଛେଚି ନେବି ଛୁଙ୍କ ଦେବା ପାଇଁ। ଏଠି ମୁଁ କଡ଼େଇ ବସାଇ ନେଇଛି। କଡ଼େଇ ଗରମ ହେଲା ପରେ ସେଥିରେ ମୁଁ ସୋରିଷ ତେଲ ଦେଇଦେବି। ଆପଣ ଚାହିଁଲେ ମଧ୍ୟ ରିଫାଇନ୍ ତେଲ ଦେଇପାରିବେ। କଡ଼େଇ ଗରମ ହେଇଗଲାଣି। ମୁଁ ସେଥିରେ ପଞ୍ଚ ଫୁଟଣ ପକାଇ ନେବି। ଫୁଟଣ ଫୁଟିଗଲା ପରେ ମୁଁ ସେଥିରେ ଛେଚି ରଖିଥିବା ରସୁଣକୁ ପକାଇ ନେବି। ରସୁଣ ଟିକେ ଭାଜି ହେଲା ପରେ ମୁଁ ସେଥିରେ ଗୋଟେ କଞ୍ଚା ଲଙ୍କା ନେଇଛି, ତାକୁ ଫାଳ କରି ନେଇଯାଇଛି, କଞ୍ଚା ଲଙ୍କା ଦେଇଦେବି। ଏଠି ଭୃଷଙ୍ଗ ପତ୍ର ନେଇଯାଇଛି, ଭୃଷଙ୍ଗ ପତ୍ରକୁ ମଧ୍ୟ ଛିଣ୍ଡେଇକି ସେଥିରେ ପକାଇ ନେବି। ରସୁଣ ଆମର ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଭାଜିବି। ବେଶୀ ଭାଜିବେନି, ବେଶୀ ଭାଜିଲେ ପୋଡ଼ିଗଲେ ଭଲ ଲାଗିନଥାଏ, ପିତା ଲାଗିବ। ଏବେ ରସୁଣ ଭାଜିଗଲାଣି, ମୁଁ ଡାଲିକି ସେଥିରେ ପକାଇ ନେଇଛି। ବର୍ତ୍ତମାନ ଡାଲି ରେଡ଼ି ହୋଇଗଲାଣି। ଏବେ ତାକୁ ଆମେ ଅଳ୍ପ ସମୟ ଫୁଟିବା ପାଇଁ ଛାଡ଼ିଦେବା। ଆପଣ ନିଶ୍ଚିନ୍ତ ଏମିତି ଡାଲି ବନାନ୍ତୁ। ଯଦି ଆପଣଙ୍କୁ ପସନ୍ଦ ଆସେ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ କରନ୍ତୁ।